ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଆର୍ଟସି ଡିଜିଟାଲକୁ। ଆଜି ଆମେ ଶୁଣିବା ଆମ ପିଲାଦିନର ଅତି ପ୍ରିୟ ଟୁଆଁ ଟୁଇଁ ଗପଟିକୁ ଅତି ସୁନ୍ଦର ଭାବରେ ଆମର ବଣ ପାହାଡ଼ ଘରରେ ଗୋଟିଏ ଗାଁରେ ରହୁଥିଲେ ଟୁଆଁଟେ ଟୁଇଁଟେ। ଗାଁ ମୁଣ୍ଡରେ ଥିଲା ତାଙ୍କର ଛୋଟ କୁଡ଼ିଆଟେ। ସେଇଠି ସେମାନେ ଖୁସିରେ ରହୁଥିଲେ। ଦିନେ ଟୁଇଁ କହିଲା, ଟୁଆଁରେ, ଆଜି ପିଠା ଖାଇବା, ମଉଜ କରିବା, ମଉଜ କରି ଖାଇବା। କି ପିଠା? ଚକୁଳି ପିଠା। ଟୁଆଁ ଟିକେ ଚିନ୍ତିତ ହୋଇ କହିଲା, ଚାଉଳ କେଉଁଠୁ ଆସିବ? ବିରି କେଉଁଠୁ ଆସିବ? ତୁ ଯା ମହାଜନ ଘର ବିରି ଖୋଳାକୁ, ମୁଁ ଯାଉଛି ପ୍ରଧାନ ଘର ଧାନ ଖୋଳାକୁ। ଏମିତି କଥାବାର୍ତ୍ତା ହୋଇ ଟୁଆଁ ଗଲା ଧାନ ଖଳାକୁ, ଟୁଇଁ ଗଲା ବିରି ଖଳାକୁ। ଚାଉଳ ବିରି ହେଇଗଲା, ଜାଳ ତ ନାହିଁ। ଜାଳ ତ ମୁଁ ଜଙ୍ଗଲ ଯାଉଛି, ଜାଳ ଆଣିବି। ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି, ହୁସିଆର ହେଇଯିବୁ। ହଉ। ମୋ ଜଙ୍ଗଲରେ କିଏ ରେ ତୁ? ମୋ ବିନା ଅନୁମତିରେ ଗଛ ପତ୍ର ହଲେ ନାହିଁ। ତୁ ପୁଣି ଆସିଛୁ କାଠ ନବା ପାଇଁ? ରହ ରହ, ତତେ ମୁଁ ଖାଉଛି। ବା ବା ବା, ବାଘ ମାମୁଁ, ମୋତେ ଛାଡ଼ିଦିଅ। ତମେ ତ ସବୁବେଳେ ମାଂସ ଖାଉଛ, ଆଜି ନ ଖାଇଲେ ଚଳିବନି। ବା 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 ବା, ବାଘ ମାମୁଁ, ମୋତେ ଛାଡ଼ିଦିଅ। ତମେ ତ ସବୁବେଳେ ମାଂସ ଖାଉଛ, ଆଜି ନ ଖାଇଲେ ଚଳିବନି। ମୋର ବା ଆଜି ପିଠା ଖାଇବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ଜାଳ ନେବାକୁ ଆସିଥିଲି। ଘରେ ମୋ ଭଉଣୀ ପିଠା କଲେ ଖାଇବି। ଚକୁଳି ପିଠା ବହୁତ ସ୍ୱାଦିଷ୍ଟ ହେଇଥିବ, ଏତେ ସ୍ୱାଦିଷ୍ଟ ଯେ ତମେ ମାଂସ ଖାଇବା ଭୁଲିଯିବ। ଏତେ ଯଦି ସ୍ୱାଦିଷ୍ଟ, ମୁଁ ଖାଇକି ଦେଖିବି। ହଁ ବାଘ ମାମୁଁ, ତମକୁ ଘରକୁ ଯିବାକୁ ପଡ଼ିବନି। ମୁଁ ଦୁଆର ମୁହଁରେ ବଡ଼ ବଡ଼ ପିଠା କରି ରଖିଦେବି, ତମେ ଖାଇ ହାତ ଚାଟି ଚାଟି ଆସିବ। ହଉ, ଯଦି ମୋ ପାଇଁ ପିଠା ରଖିନଥିବୁ, ତମ ଭାଇ ଭଉଣୀକୁ ମାରି ଖାଇ ଆସିବି। ହଉ, ଜାଳ ନେଇଯା। ହଉ ହଉ ବାଘ ମାମୁଁ। ଆରେ, ଆଣେ ଜାଳ। ଏଇ ନେ, ଜଲ୍ଦି ଜଲ୍ଦି ପିଠା କଲୁ, ମୁଁ ଖାଏ ଆଗେ। ଟୁଆଁ, ମୁଁ ପିଠା ଥାଳିରେ ରଖୁ ରଖୁ ତୁ ସବୁ ଖାଇଦେଉଛୁ, ମୁଁ କ'ଣ ଖାଇବି ଯେ? ତୁ ପିଠା କର, ମୁଁ ଖାଇବି। ହଉ, ତୁ ଖା, ମୁଁ କରୁଛି। ଏଥର ବହୁତ ଶାନ୍ତି ଲାଗିଲା। ଖାଇଲୁ ତ? ଏଥର ତ ମନ ଖୁସି ତ? ହଁ ହଁ, ବହୁତ ଖୁସି ହେଇନି ନା କଣ? ଆରେ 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 ଆରେ! କ'ଣ ହେଲା? ଜଙ୍ଗଲରେ ଜାଳ ଆଣିବା ବେଳେ ବାଘ ଦେଖିଦେଲା। ତା ପାଇଁ ପିଠା ରଖିବାକୁ କହିବାରୁ ସେ ମୋତେ ଛାଡ଼ିଦେଲା। ମୋର ତ ମନେ ନାହିଁ, ସବୁ ପିଠା ଖାଉ ଖାଉ ଖାଇଦେଲେ। ଏବେ କ'ଣ କରିବା? ବାଘ? ତୁ ମୋତେ ଆଗରୁ କହିଲୁନି। ତା ମାନେ ସେ ଆମକୁ ଖାଇବ। ନା ନା, ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ ହଁ, ଉପାୟ କରିବାକୁ ପଡ଼ିବ। ବାଘ ପିଠା ଖାଇବ ତ? ତୁ ଯା, ଗୋଡ଼ି କାଚ ଆଣେ। ଗୋଡ଼ି କାଚ, ଏସବୁ କ'ଣ ହବ? ଗୋଡ଼ି କାଚରେ ଗୁଡ଼ ମିଶାଇ ପିଠା କରିଦେବି, ଆଉ ଗୋଟେ ହାଣ୍ଡିରେ ପାଣିରେ ପକେଇ ସେଥିରେ ଲଙ୍କାଗୁଣ୍ଡ ପକେଇ ରଖିଦେବି। ହଉ ହଉ, ମୁଁ ଆଣୁଛି ତାହେଲେ। ଆରେ ବାଃ, ବଢ଼ିଆ ପିଠା ହେଇଛି ତ! ତାହେଲେ ଏମାନେ ମୋ କଥା ରଖିଛନ୍ତି। ମଣିଷ କେବେ କଥା ଦେଇ କଥା ରଖେନି। ଆଃ, ବଢ଼ିଆ ମିଠା ନାଗୁଛି ପିଠା। ଏକାବେଳେ ଯାଉଛି ସବୁ ଖାଇଦେମି। ଆ ଆ, ମୋ ଦାନ୍ତ, ମୋ ଦାନ୍ତ! ପାଣି କାହିଁ? ଏରା ତ ଲଙ୍କା ପାଣି। ଆ ଆ, ଏମାନେ ମୋତେ ଧୋକା ଦେଲେ। ରୁହ ରୁହ, ଛାଡ଼ିବିନି ତମକୁ। ଏ ମାଠିଆରେ ଲୁଚିଛ? ହଉ, ଏ ମାଠିଆକୁ ନେଇକି ତମ କଥା ବୁଝୁଛି ଜଙ୍ଗଲରେ। ମୋତେ ପାଡ଼ ଲାଗିଲାଣି ଟୁଇଁ। ଧୀରେ ପାଡ଼ିବୁ ଟୁଆଁ, ବାଘ ମାମୁଁ ନହେଲେ ଶୁଣିଦବ। ଘଡ଼ଘଡ଼ି କଣ ମାରିଲାଣି? ମୁଁ ଯାଇଲୁ ପଳାଏ।